ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୁଲା ହୃଦୁନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୁଟେ ଉଲ୍ଗୁଲାନେ ଇଥୁ ନିରୋଲାର୍ ଫଟିକ୍ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲାର ଭିନ୍ ଭିନ୍ ସୋସାଇଟିରେ ସାରର ଘୋର ଅଭାବ ଦେଖା ଦେଉଛି। ହାଣିଟା ଜାକିର ଭାତ ଚିପା ନାଇଁ ଯାଇବାଗିର୍ ବରପାଲି ସୋସାଇଟିରେ ଦେଖବାର୍କେ ମିଲିଛି। ବାରଙ୍ଗପାଲି ଗାଁର ଚାଷୀମାନେ ସାର ନାଇଁ ପାଇବାର୍ ଲାଗି ଭେଡ଼େନ୍ ବ୍ଲକ୍ ଆଡ଼ୁ କୁମ୍ଭାରୀ ବାଟେ ନେଉଥିବାର ଦେଖବାର୍କେ ମିଲୁଛି। ଇ ବାବଦେ ନାମଜାଦା ଚାଷୀ ନେତା ଦିଲୀପ ପ୍ରଧାନ କାଣା କହୁଛନ୍ ତାଙ୍କର ଟୁଣୁ ସିଧା ସିଧା ଶୁନମା ଆସୁ। ଆପଣଙ୍କର ପରିଚୟ ଆଜ୍ଞା? ଦିଲୀପ କୁମାର ପ୍ରଧାନ। ବୋଲେ କାଣ କରସୁଁ? ଚାଷ କରସୁଁ। ବୋଲେ ଇ ସାର ବାବଦେ କାଣା ଖଲଢ଼ ହେଉଛି? ସାର ନାଇଁ ମିଲବା। ବର୍ତ୍ତମାନ ଚାଷୀର ଅବସ୍ଥା ଗୁରୁତର, ଚାଷୀର ସମସ୍ୟା ବହୁତ ରହିଛି। ଚାଷ ନାଇଁ ହେଲେ ଧାନ ନାଇଁ ହୁଏ, ଆଉ ବାକି ଆଉ ଯେନ୍ ହିସାବରେ ସାର ନାଇଁ ମିଲ୍ବା, ଚାଷୀମାନେ ହତାଶ ହେଇଗଲେନ, କି ସାର ଦେଇ ନାଇଁ ପାର୍ବା, ଧାନ ମାନେ ସେ ଅବସ୍ଥା ରହିଛି। ତ ଏଥିର୍ ଲାଗି କାହାକେ ଦାୟୀ କରିଛ? ଦାୟୀ ତ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ରାଜ୍ୟ ସରକାର ଦାୟୀନ୍ ସାର ଲାଗି, କାହାକେ ଦେଖ୍ବା ନାଇଁନ। ତ କେନ୍ତା ଗଲେ ତମକୁ ଭଲ ଲାଗ୍ବା? ଆମକୁ ସାର ଯଦି ଯୋଗାଇ ଦେଲେ ଯିଏ ଆମକୁ ମୁଁ ଯୋଗାଇ ଦେବା କଥା, ରାଜ୍ୟ ସରକାର ଯିଏ କେନ୍ଦ୍ର ସରକାର ଯିଏ ଆମକୁ ସାର ଯୋଗାଇବା, ସେ ଭଲ ହେବ। ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ।